ଜନସାଧାରଣ ଉଚିତ ନ୍ୟାୟ ପାଇବା ପାଇଁ ରାଜ୍ୟ ସରକାର ମୋ ସରକାର ଜରିଆରେ ପୁଲିସ ବାବୁମାନଙ୍କୁ ପ୍ରତିଦିନ ସ୍ୱଚ୍ଛ ଶାସନର ପାଠ ପଢ଼ାଉଛନ୍ତି, ହେଲେ ସର ପୋଲିସ ତାର ବର୍ଦ୍ଧିର ଗରମ ସାଧାରଣ ଲୋକଙ୍କ ଉପରେ ଜାହିର କରିଛି। ଜଣେ ବିଚାରାଧୀନ କଏଦୀ ଜେଲରେ ଥିବାବେଳେ ମିଛ ଚୋରି ଅଭିଯୋଗ ମାମଲା ରୁଜୁ କରିଛି। ତେବେ ଏକ ବିରଳ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସର ଥାନାରେ। ସର ଥାନା ଅଧୀନ ଚିନ୍ତାମଣିପଦା ଗ୍ରାମର ଅର୍ଜୁନ ନାୟକଙ୍କ ପୁଅ ରଞ୍ଜିତ ନାୟକ ଖଇରା ଥାନାରେ କେସ୍ ନମ୍ବର 2/19 ମାମଲା ମୂଳେ ଗତ 19/1/2019 ଖଇରା ଥାନା ପୋଲିସ ଗିରଫ କରି ସର କୋର୍ଟ ଚଳାଣ କରିଥିଲେ। ବାଲେଶ୍ୱର ଜିଲ୍ଲା କୋର୍ଟଙ୍କ ଦ୍ୱାରା 25/3/2019 ତାରିଖରେ ଜାମିନ ପାଇ ଆବେଦନ କରି ଖାରଜ ହୋଇଥିଲା। ପରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ 30/5/2019 ଜାମିନ ଆବେଦନ କରିଥିଲେ। ମାନ୍ୟବର ହାଇକୋର୍ଟ ମଧ୍ୟ ଜାମିନ ପ୍ରଦାନ କରିଥିଲେ। 2/8/19 ମଧ୍ୟ ହାଇକୋର୍ଟ ଜାମିନ ନିର୍ଦ୍ଦେଶ ମୂଳେ ସର ଜେଲରୁ ବାହାରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗତ 23/5/2019 ତାରିଖରେ ଷୋହଳ ନମ୍ବର ଜାତୀୟ ରାଜପଥ ସର ଥାନା ଅଧୀନ ବିଦ୍ୟୁତ ଛକ ନିକଟରେ ଜଣେ ଫାଇନାନ୍ସ କର୍ମଚାରୀଙ୍କ ନିକଟରୁ କିଛି ଦୁର୍ବୃତ୍ତମାନେ ଟଙ୍କା ବେଗ୍ ଛଡ଼ାଇ ନେଇଥିଲେ, ଯାହାକୁ ଆଧାର କରି ସର ପୋଲିସ ଉକ୍ତ ଘଟଣା ଆଧାରରେ 23/5/2019 ତାରିଖରେ ନିଜ ଆଡ଼ୁ ସର ଥାନାରେ 237/19 ଆଧାରରେ ଏକ ମାମଲା ରୁଜୁ କରିଥିଲା, ଯେଉଁ ମାମଲାରେ ସର ଥାନା ଅଧିକାରୀ ଅଭିଯୁକ୍ତ ଭାବେ ଦର୍ଶାଇଥିଲେ ରଞ୍ଜିତ ନାୟକଙ୍କୁ। ସର ଥାନା ଅଧିକାରୀ 1/11/2019 ତାରିଖରେ ପୁଣି ଆଉଥରେ ରଞ୍ଜିତଙ୍କୁ ଗିରଫ କରି ସର କୋର୍ଟ ଚଳାଣ କରିଛନ୍ତି। ତେବେ ଏହା କିଭଳି ଭାବରେ ସମ୍ଭବ? ଯେତେବେଳେ ବିଦ୍ୟୁତ ଛକ ନିକଟରେ ଘଟଣା ଘଟିଲା ସେତେବେଳେ ରଞ୍ଜିତ ନାୟକ ସର ଜେଲରେ ବିଚାରାଧୀନ କଏଦୀ ଭାବେ ଥିଲେ। କିପରି ଭାବରେ ସେ ଚୋର ଦର୍ଶାଯାଇ ଗିରଫ କରାଯାଇଛି ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରଞ୍ଜିତଙ୍କ ସ୍ତ୍ରୀ 1/11/2019 ତାରିଖରେ ତାଙ୍କ ସ୍ୱାମୀ ନିଖୋଜ ହେବାର ଅଭିଯୋଗ ଦେବାକୁ ସର ଥାନାକୁ ଯାଇଥିବା ବେଳେ ତାଙ୍କ ସ୍ୱାମୀଙ୍କୁ ପାଇଲେ ଖବର ଦେବେ ବୋଲି କହି ଚାଲିଯିବାକୁ କହିଥିଲେ। ବିନା ଦୋଷରେ ରଞ୍ଜିତ ନାୟକ ସର ଜେଲରେ ରହିଥିବା ବେଳେ ଘରେ କେବଳ ତାଙ୍କ ଗର୍ଭବତୀ ସ୍ତ୍ରୀ ପାଖ ପଡ଼ୋଶୀକୁ ମାଗି ଯାଚି ଚଳୁଛନ୍ତି। ଅନ୍ୟପକ୍ଷରେ ଏହିଭଳି ଘଟଣା ସାମ୍ନାକୁ ଆସିବା ପରେ ଅତରସିଆ ଭାବେ ସର ପୋଲିସ ଚାର୍ଜସିଟ୍ ଦାଖଲ କରି ଜାମିନ ପାଇଁ ଆବେଦନ କରିବାକୁ କହିଛି। ବାଲେଶ୍ୱର ଜିଲ୍ଲା ସରରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।